ଓଡ଼ିଶାରେ ଗୋଟିଏ ନିର୍ବାଚନରେ ଗୋଟିଏ ବଡ଼ ଲକ୍ଷଣ ଦେଖାଗଲାଣି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତିକି ବିଶ୍ୱସନୀୟତା ଓଡ଼ିଶାର ଲୋକମାନଙ୍କ ଭିତରେ ଅଛି, ଏଇଟା ଏଥର ଭୋଟରେ ରାଜ୍ୟ ବିଧାନସଭା ପାଇଁ ଆଉ ଲୋକସଭା ପାଇଁ ପୁରା ପ୍ରତିଫଳିତ ହେବ। ମୋର ତ ଗୋଟେ ମୌଳିକ ପ୍ରଶ୍ନ, ଯେଉଁମାନେ ଆମ ସାଙ୍ଗେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଲୋକସଭାରେ, ସେମାନଙ୍କର ଲୋକମାନେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରାର୍ଥୀ କିଏ? ଆମର ତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦି। ଏଠିକାର ବିଜୁ ଜନତା ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? ଏଇଟା ସ୍ପଷ୍ଟ କରନ୍ତୁ। ଭୋଟ କାହିଁକି ଏଥର ଲୋକମାନେ ମନ ବଦଳି ଖରାପ କରିବେ? ଏକତରଫା ଭାବେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ 21 ଯାକ ଲୋକସଭାରେ ଲୋକମାନେ ଆଶୀର୍ବାଦ କରିବେ, କାରଣ ନରେନ୍ଦ୍ର ମୋଦିଙ୍କ ଭିତରେ ବିଶ୍ୱାସ ଅଛି। ଗତ 10 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କାର ବିଭିନ୍ନ ଅନୁଦାନ ଓଡ଼ିଶାକୁ ଆସିଛି, ଓଡ଼ିଶାରେ ବଡ଼ ବଡ଼ ପ୍ରକଳ୍ପ ହୋଇଛି, ଓଡ଼ିଶାରେ ରୋଡ଼, ରେଲୱେ, ଏୟାରପୋର୍ଟର ମାତ୍ରା ବିଗତ 10 ବର୍ଷ ଭିତରେ ଅନେକ ବଢ଼ିଛି, ଓଡ଼ିଶାରେ 34 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଇ ସାରିଛି, ଓଡ଼ିଶାରେ ପାଖାପାଖି 50 ଲକ୍ଷ ଚାଷୀମାନଙ୍କୁ କୃଷକ ସମ୍ମାନ ନିଧି ଦିଆଯାଉଛି, ଓଡ଼ିଶାରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ରୋଜଗାର ଯୋଜନାରେ ରେକର୍ଡ ଅନୁଦାନ ଓଡ଼ିଶାକୁ ଆସିଛି। ଏସବୁକୁ ଯୋଗୁଁ ଆଜି ପ୍ରଧାନମନ୍ତ୍ରୀଙ୍କର ଭରସା ଓଡ଼ିଆ ଲୋକମାନଙ୍କ ଭିତରେ ବଢ଼ିଛି। 21କୁ 21 ଲୋକସଭା ଏଥର ବିଜେପି ଜିତିବ, ଏଇଟା ମୋର ବିଶ୍ୱାସ। ଦ୍ୱିତୀୟ, ଓଡ଼ିଶା ବିଧାନସଭାରେ ଅନେକ ପ୍ରଶ୍ନ ଉଠୁଛି। ଯେଉଁମାନେ 25 ବର୍ଷ 24 ବର୍ଷ ଶାସନ ରହିଲେ ସେମାନେ ମୂଳ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ପ୍ରଧାନମନ୍ତ୍ରୀ କିଛି ଗ୍ୟାରେଣ୍ଟି କଥା ଏଠି କହିଗଲେ, ଯଦି ଆପଣମାନେ ଆମକୁ ସେବା କରିବାର ସୁଯୋଗ ଦେବେ। କଂଗ୍ରେସ ଦଳ ଲମ୍ବା ସମୟ ସେବା କରିଲା, ବିଜେଡ଼ିକୁ 24 ବର୍ଷ ହେଲା ସେବା କରିବାର ଅବସର ମିଳିଲା। ଏଥର ନରେନ୍ଦ୍ର ମୋଦି ନିଜେ ଅନୁରୋଧ କଲେ ଯେ ତାଙ୍କୁ ଥରେ ଅବସର ଦିଆଯାଉ ସେବା କରିବାର। ଯେଉଁ ପ୍ରଶ୍ନ ସେ ସବୁ ଉଠାଇଲେ ଯେ ଓଡ଼ିଶା ଏତେ ସମ୍ଭାବନା ଥିଲା ପରେ ବି ଆଜି ଗରିବ କାହିଁକି, କାହିଁକି ଲୋକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, କାହିଁକି ପିଇବା ପାଣି ନାହିଁ, କାହିଁକି ଜଳସେଚନ ନାହିଁ, କାହିଁକି ହିଞ୍ଜିଳିରେ ବି ଶୀତଳ ଭଣ୍ଡାର ନାହିଁ, କାହିଁକି ସ୍କୁଲରେ ଶିକ୍ଷକ ନାହାନ୍ତି, କାହିଁକି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, କାହିଁକି ଆଦିବାସୀମାନଙ୍କ ଜମି ବିକ୍ରି କରିବାର ଷଡ଼ଯନ୍ତ୍ର କରାଗଲା? ତେଣୁ ୟାଙ୍କୁ ବଦଳେଇକି ଆମକୁ ଥରେ ସେବା କରିବାର ସୁଯୋଗ ଦିଅନ୍ତୁ। ଆମେ ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବୁ। ଏଠିକାର ଶାସକ ଦଳର ବନ୍ଧୁମାନେ ତାର ଉତ୍ତର ନଦେଇକି ନରେନ୍ଦ୍ର ମୋଦିଙ୍କୁ ଟାହି ଟାପରା କରୁଛନ୍ତି, ଇଏ ମିଛ କଥା କହୁଛନ୍ତି। 24 ବର୍ଷରେ ଯେଉଁମାନେ ଲୋକଙ୍କୁ ପ୍ରତାରଣା କଲେ ସେମାନେ ମିଛ କହିଲେ ନା 10 ବର୍ଷରେ ନରେନ୍ଦ୍ର ମୋଦି ଯେଉଁ କାମ କରିକି ଦେଖେଇଲେ ତେତେ ଲୋକ ବିଶ୍ୱାସ କରିବେ? ଏଇଟା ଲୋକ ହିଁ ନିର୍ଣ୍ଣୟ କରିବେ। ଯେଉଁମାନେ ଜନ୍ମରୁ ସୁନା ଚାମଚ ମୁହଁରେ ଧରିକି ଜନ୍ମ ହୋଇଥାନ୍ତି ସେମାନେ ଗରିବ ଲୋକଙ୍କ କଥା ବୁଝିନଥାନ୍ତି। ନରେନ୍ଦ୍ର ମୋଦିଙ୍କ ମା ପର ଘରେ ବାସନ ମାଜୁଥିଲେ, ବାପା ରାସ୍ତାରେ ଚାହା ବିକ୍ରି କରୁଥିଲେ। ଦାରିଦ୍ର୍ୟତା ଭିତରୁ ବାହାରି ଥିବା ନରେନ୍ଦ୍ର ମୋଦି ଗରିବଙ୍କ କଥାକୁ ଠିକ୍ସେ ବୁଝିଛନ୍ତି, ତେଣୁ ସେ ଗରିବଙ୍କ କଲ୍ୟାଣ କରିବେ। ଓଡ଼ିଶା ମୋଦିଙ୍କ ନେତୃତ୍ୱରେ ବିକାଶ ହେବ, 1 ନମ୍ବର ରାଜ୍ୟ ହେବ, ଏଇଟା ଆଜି ଓଡ଼ିଶାର ମତ ବନୁଛି। ଦେଖନ୍ତୁ, ଡର ପଶିଗଲାଣି, ବିଜେଡ଼ିକୁ ଭାଙ୍ଗିବୁ କ'ଣ ପାଇଁ? ଓଡ଼ିଆ ଲୋକ ତ ଏଥର ବିଜେଡ଼ିକୁ ଭାଙ୍ଗିଦେବେ, ପ୍ରଜାତନ୍ତ୍ରରେ କେହି କାହାକୁ ଭାଙ୍ଗେ ନାହିଁ, ଲୋକଙ୍କୁ ଠକିଲେ ଲୋକ ହିଁ ଭାଙ୍ଗି ଦିଅନ୍ତି। ଓଡ଼ିଆ ଲୋକମାନେ ଏଥର ବିଜେଡ଼ିକୁ ହରେଇକି ତାଙ୍କୁ ଭଙ୍ଗେଇ ଦେବେ। ନା ନା, ଗଣତନ୍ତ୍ରରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ସେମାନେ କାହିଁକି ନିରାଶ ହେବା ଉଚିତ? ସମସ୍ତେ ଜିତିବା ପାଇଁ ଲଢ଼ନ୍ତୁ, ଲଢ଼ିଲେ ତ ଅଧିକା ଲୋକ ଭୋଟ୍ ଦେବେ, ଆମ ଦେଶର ପ୍ରଜାତନ୍ତ୍ର ମଜବୁତ ହେବ, ଲୋକମାନେ ବିଷୟ ଉପରେ ଆଲୋଚନା କରିବେ। ମୋର ବିଶ୍ୱାସ ଅଛି ଆମ ଦେଶର ପ୍ରଜାତନ୍ତ୍ର ବହୁତ ମଜବୁତ, ଆମ ରାଜ୍ୟର ପ୍ରଜାତନ୍ତ୍ର ଆହୁରି ମଜବୁତ। ସମ୍ବଲପୁର ତ ଆମ ରାଜ୍ୟ ରାଜନୀତିର ଗୋଟିଏ ବଡ଼ ପେଣ୍ଠସ୍ଥଳୀ, ସମ୍ବଲପୁର ଏଥର ଯାହା ନିର୍ଣ୍ଣୟ କରିବ ଓଡ଼ିଶା ହିଁ ସେଇଟାକୁ ଏଥର ନିର୍ଣ୍ଣୟକୁ ଦୋହରାଇବ। ମୋର ପୁରା ବିଶ୍ୱାସ ସମ୍ବଲପୁର ମୋଦିଙ୍କ ସାଙ୍ଗରେ ଅଛି। ମୁଁ ନିର୍ବାଚନ ଆୟୋଗଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି, ସେଠି ବିଶେଷ ଅଭିଯାନ ଆରମ୍ଭ କରିଛନ୍ତି ଅଧିକା ଭୋଟ୍ ହେଉ ବୋଲି। ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ହେଲେ ଅଧିକା ଭୋଟ୍ ହେବା ଦରକାର, ଭୋଟ୍ ଦାନର ଅଧିକାରୀ ସବୁଠୁ ବଡ଼ ଅଧିକାର ଗଣତନ୍ତ୍ରରେ। ସବୁ ଲୋକମାନେ ଏଥିରେ ଅଧିକା ସଂଖ୍ୟାରେ ଭୋଟ୍ ଦେବେ, କାରଣ ଏଠି ସରକାର ବଦଳାଇବାର ଅଛି, ଏଠି ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାର ଅଛି,
ସେପାଇଁ ଲୋକ ଏଥିରେ ଅଧିକ ଭୋଟ ଦେବେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।